ମା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି ମାମା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି ମା ଦଶଭୁଜାଙ୍କୁ ଧ୍ୟାନ କରି ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି ହର ପାର୍ବତୀଙ୍କୁ ଧ୍ୟାନ କରି ହର ପାର୍ବତୀଙ୍କୁ ଧ୍ୟାନ କରି ହର ପାର୍ବତୀଙ୍କୁ ଧ୍ୟାନ କରି ବାବାଙ୍କ ଉଦ୍ଦେଶ୍ୟରେ ସମସ୍ତ ଭକ୍ତ ଭାଇ ଭଉଣୀମାନେ ଉପରକୁ ହାତ ଟେକି ସମର୍ପିକର କରି ଦିଅନ୍ତୁ। ଗଗନ ପବନ ପଥ ହେଉଛୁ ସମସ୍ତ ଭକ୍ତ ଭାଇ ଭଉଣୀମାନେ।